ଅଗିଣା ବାପା ଉପରେ ପରିବାରର ବୁଝ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜକର ଗାଁର ବାଉରୀ ମହାରଣା କୁମ୍ଭାର କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ହଠାତ୍ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ କଷ୍ଟ ପାଉଛନ୍ତି। ଘରେ ଯାହା ବି ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା ଖର୍ଚ୍ଚରେ ଲଗାଇ ଦେଇଛନ୍ତି ପତ୍ନୀ। ଏବେ ପାଖରେ ଟଙ୍କା ନାହିଁ କି ଅଧିକ ଚିକିତ୍ସା କରାଇବେ ସ୍ୱାମୀଙ୍କର। ବାପାଙ୍କ ଏଭଳି ଅବସ୍ଥା ପରେ ଦୁଇ ଝିଅଙ୍କ ପାଠପଢ଼ା ବି ଅଟକିଛି ଅଧାରେ। ଦେହ ଖରାପ, ପାରାଲିସିସ୍ ହେଲା, 6 ବର୍ଷ ହେଲା ଆଉ ଚଳିପାରୁନି। କମର୍ସିଆଲ କାମ କରୁଥିଲି, ପିଲା ପରିବାର ହେଲେ ମୋତେ ପୋଷିବାନି। ଆଉ କିଛି ସାହାଯ୍ୟ କରିବା ପାଇଁ ହଁ ବହୁତ ଦେଖେଇଲି, 70,000 ଟ୍ରାନ୍ସଫର ହେଲା, ଆଉ ଦେଖିବା ପାଇଁ ନାହିଁ। ସ୍ୱାମୀ ପାରାଲିସିସ୍ ଧରିଦେଲା ତ 6 ବର୍ଷ ହେଲା, ତା ଦେହରୁ ଚଳିବାକୁ କର୍ତ୍ତବ୍ୟ ନାହିଁ ଆଉ ଆମର। ଜାଗା ଦୁଃଖ କଷ୍ଟ ପଡ଼ିକିରି ଚଳୁଛି ଆଉ, ଜାଗା କିଏ ସହଯୋଗ କରିବେ କି ନାହିଁ ସରକାର, ମରିବା କଥା। ବାଉରୀଙ୍କ ଦେହ ଖରାପ ହେବା ପରେ ଏବେ ପରିବାର ଚଳାଇବା ବଡ଼ କଷ୍ଟକର ହୋଇପଡ଼ିଛି। ରୋଜଗାର କରିବା ଭଳି ଘରେ କେହି ନଥିବା ବେଳେ ପତ୍ନୀ କଷ୍ଟେମଷ୍ଟେ ଘର ଚଳାଉଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ପାଇଁ ନିବେଦନ କରିଛି ପରିବାର। ସେପଟେ ସରକାରୀ ଯୋଜନା ବି ଏମାନଙ୍କ ପାଇଁ ଅପହଞ୍ଚ ରହିଛି। ଭଲ ଘର ଖଣ୍ଡିଏ ନଥିବା ବେଳେ ଭଙ୍ଗା ଚାଳ ଛପର ଘରେ ଆଶ୍ରୟ ନେଇଛନ୍ତି ଚାରିପ୍ରାଣୀ। ବର୍ତ୍ତମାନ ତାଙ୍କର ପାରାଲିସିସ୍ ହେଲା ପରେ ପରିବାରର ରୋଜଗାର ପୁରା ଦୁର୍ବଳ ହୋଇଯାଇଛି, ଯେଉଁଠିକି ତାଙ୍କେ ଦିନ ମଜୁରୀ ଲାଗିବା ପାଇଁ ମଧ୍ୟ ସକ୍ଷମ ନାହାନ୍ତି। ତ ମାହାଣା କାମ ବନ୍ଦ ହୋଇଯାଇଛି, ଯାହା ଅର୍ଜିତ ସମ୍ପତ୍ତି ଥିଲା ସେଥିରୁ ଦେହରେ ଲଗାଇକିରି ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହୋଇଗଲାଣି। ଇନ୍ଦିରା ଆବାସ ବି ଆପ୍ଲାଏ କରିଥିଲେ କିନ୍ତୁ ଇନ୍ଦିରା ଆବାସର ପେମେଣ୍ଟ ବି ଏପର୍ଯ୍ୟନ୍ତ ହୋଇପାରିଲାନି। ଗଭର୍ଣ୍ଣମେଣ୍ଟର ଯଦି କିଛି ସହାୟତା ମିଳନ୍ତା ତେବେ ସିଏ ବାକି ଯେଉଁ 2 ଜଣ ଝିଅ ଏମାନଙ୍କର ପ୍ରତିପୋଷଣ ପାଇଁ ବି ଭଲ ହୁଅନ୍ତା। ଦିନ ଥିଲା କୁମ୍ଭାର ଶାଳ କରି ପରିବାର ପ୍ରତିପୋଷଣ କରୁଥିଲେ ବାଉରୀ ମହାରଣା, ଆଉ ଆଜି ନିଜେ ଅକ୍ଷମ ହୋଇ ପାରାଲିସିସ୍ ରୋଗରେ ପୀଡ଼ିତ। ଯଦି ସରକାରଙ୍କ ପକ୍ଷରୁ କିଛି ସରକାରୀ ସହାୟତା ସହିତ ତାଙ୍କର ଚିକିତ୍ସା କରାଇଦେଲେ ସିଏ ବହୁ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ପୋଲସର ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।